ଆଜି ତରଭା ଠାରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ହୋଇଥିବା ଏକ ସଭାରେ ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭାଇ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତରଭା NSC ଅଧ୍ୟକ୍ଷା ବନ୍ଦିତା ନାୟକ, ଉପନଗରପାଳ ଗଗନ ଅଗ୍ରୱାଲ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟନାରାୟଣ ମହାପାତ୍ର, ABO ତଥା BRCC ବୀରେଶ ପ୍ରସାଦ ନାୟକ ମଞ୍ଚାସୀନ ରହିଥିଲେ। ଶ୍ରୀ କୁମ୍ଭକାର ସୁରଭି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସଞ୍ଜୀବ କୁମାର ସେଠୀ ମଞ୍ଚ ପରିଚାଳନା କରିଥିଲେ। ସୁସ୍ଥ ଶରୀର ହେଉଛି ସୁସ୍ଥ ମନର ବିକାଶ ସ୍ଥଳ, ଆତ୍ମିକ ବିକାଶର ମାଧ୍ୟମ। ଏ ସୁସ୍ଥ ପରମ୍ପରା ଆରମ୍ଭ କରିବାକୁ ଯାଇ ମୁଖ୍ୟ ଅତିଥି ସଭାପତି ତଥା ମଞ୍ଚାସୀନ ସମ୍ମାନିତ ଅତିଥିବୃନ୍ଦକୁ ଅନୁରୋଧ କରିକି ମା ବାଗ୍ଦେବୀଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଶୁ ମହୋତ୍ସବ ସୁରଭି 2022 ଉଦ୍ଘାଟନ କରିବେ। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମା ବାଗ୍ଦେବୀଙ୍କ ତୈଳଚିତ୍ରରେ ଧୂପଦୀପ ଏବଂ ପୁଷ୍ପମାଳ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତରଭା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। DEO ଲକ୍ଷ୍ମଣ ଭୋଇ କରୋନା ପରେ ଦୀର୍ଘ 2 ବର୍ଷ ପରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ବେଶ ଖୁସି ଅନୁଭବ କରୁଥିବା ନେଇ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଉପନଗରପାଳ ଗଗନ ଅଗ୍ରୱାଲ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଓଡ଼ିଶାରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହୋଇଥିବା କହିଥିଲେ। ସଭା କାର୍ଯ୍ୟ ପରେ ତରଭା ବ୍ଲକ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକର ଆୟୋଜନ କରାଯାଇଥିଲା। କୁନିକୁନି କମଳମତି ଶିଶୁମାନେ ଖୁବ୍ ସୁନ୍ଦର ଭାବେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଏହି ସବୁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ କଳାକାର ଶ୍ୟାମ ସୁନ୍ଦର ସାହୁ, ପବିତ୍ର ସାହୁ, ବିକ୍ରମ ସାହୁ, ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରମୋଦ ପଣ୍ଡା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ।